ପର୍ବପର୍ବାଣି ଆସିଗଲେ ସାଥିରେ ନେଇ ଆସିଥାଏ କେତେ ଖୁସି, କେତେ ଆଗ୍ରହ, କେତେ କଥା। ପୁଣି ଆମେ ପାଳନ କରୁଥିବା ପ୍ରତ୍ୟେକଟି ପର୍ବପର୍ବାଣି ଆମ ସଂସ୍କୃତି, ଆମ ଇତିହାସ, ଆମ ପୁରାଣ ତଥା ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ସେହିଭଳି ଏକ ସୁନ୍ଦର ପର୍ବ ହେଉଛି ପବିତ୍ର ଶୀତଳଷଷ୍ଠୀ, ଯାହାକି ପାଳନ ହୋଇ ଆସୁଛି ଆବହମାନ କାଳରୁ। ଆସନ୍ତୁ ସିଧାସଳଖ ଦେଖିବା ସମ୍ବଲପୁରରେ ଶୀତଳଷଷ୍ଠୀ କିଭଳି ଭାବରେ ଚାଲିଛି, ଶୀତଳଷଷ୍ଠୀ ଏବଂ ଲୋକମାନଙ୍କୁ କିଭଳି ଭାବରେ ଗ୍ୟାଦରିଂ ହୋଇଛନ୍ତି, କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକନୃତ୍ୟ, ନୃତ୍ୟ, ଆଧୁନିକ ନୃତ୍ୟ କିଭଳି ଭାବରେ ସେମାନେ କରୁଛନ୍ତି। ଆସନ୍ତୁ ସିଧାସଳଖ ଦେଖିବା ସମ୍ବଲପୁରରେ ଶୀତଳଷଷ୍ଠୀ।